श्री राम जय राम जय जय राम। ଏଇଟା ଆଜିକି ଏ ଅନୁଷ୍ଠାନ ତ୍ରୟୋଦଶ ବର୍ଷରେ ଆଜି ପହଞ୍ଚିଛି। ଜନମାନସର କଲ୍ୟାଣ ନିମନ୍ତେ ଆମର ସନାତନ ଧର୍ମର ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିକି ତ୍ରୟୋଦଶ ବର୍ଷରେ ଆଜି ସେବା ଦିଆଯାଇଛି ଏବଂ ବାର୍ଷିକ ପ୍ରତିଷ୍ଠା ଦିବସ ମାନେ ଆମେ କ'ଣ ଯେଉଁଟା ଯେମିତି ଆମର ଜନ୍ମଦିନ ଆମେ ପାଳନ କରୁ, ସେମିତି ଅନୁଷ୍ଠାନର ଆଜି ଜନ୍ମଦିବସକୁ ଲୋକାଭିମୁଖ କରିବା ନିମନ୍ତେ ଯଜ୍ଞ ଆଉ ନାମକୀର୍ତ୍ତନ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କ ସହଯୋଗରେ ଆଜି ଅନୁଷ୍ଠାନ ପରିଚାଳନା କରିଛି। ଆଜି ତ ବର୍ତ୍ତମାନ 300 350 ଅଛନ୍ତି, କିନ୍ତୁ ଆମର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ ରଖାହେଇଛି। ଜନଜାତିର ଛୋଟ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ଆଜି ମଧ୍ୟ ପ୍ରସାଦ ବ୍ୟବସ୍ଥା ମଧ୍ୟ ଏଠି କରାଯିବ। ନବୀନ ଚନ୍ଦ୍ର ପଟ୍ଟନାୟକ, ମୁଁ କୋ ଫାଉଣ୍ଡର ଅଛି ଏଇ ପଞ୍ଚବଟୀ ଆଶ୍ରମର। ଆଉ ଏ ପଞ୍ଚବଟୀ ଆଶ୍ରମକୁ ଆପଣ ଯାହା ପଚାରୁଥିଲେ, କହିବାକୁ ଚାହେଁ ଯେ ପ୍ରତ୍ୟେକ ଯେମିତି କହିଲେ ଆମର ମିଶ୍ର ବାବୁ କହିଲେ, ଅଧ୍ୟକ୍ଷ କହିଲେ ଯେ ପ୍ରତ୍ୟେକ ପିଲା ବା ଛୁଆ ଗୋଟେ ଜନ୍ମ ହେଲେ ତାଙ୍କର ଯେମିତି ଜନ୍ମୋତ୍ସବ ପାଳନ କରାଯାଏ, ସେହିପରି ଆଜିର ଦିନରେ ଏହି ଶୁଭ ଅବସରରେ ମାଘ ସପ୍ତମୀ ଦିବସରେ ଆମର ରଘୁନାଥ ବିଗ୍ରହଙ୍କର ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦିର ଗୋବିନ୍ଦ ସର୍ବକାରଣ କାରଣମ ସେ ରାଘବେନ୍ଦ୍ର ସରକାର ରଘୁନାଥ ଜୀଉଙ୍କର ଏଇଠି ପ୍ରାଣ ପ୍ରତିଷ୍ଠା ହେଇଥିଲା। ସେଇଦିନ ଧରି ଆଜି ପର୍ଯ୍ୟନ୍ତ 13 ବର୍ଷ ହେଇଗଲା ଆମେ ସମସ୍ତେ ଏଇଠି ଏକତ୍ର ମିଶି ଏଠି ଯଜ୍ଞ, ସେବା, କୀର୍ତ୍ତନ ଆଉ ସମସ୍ତଙ୍କର ଯେଉଁ ସାଧୁ ସନ୍ଥ ଇତ୍ୟାଦି ସମସ୍ତେ ଆସିକି ଆମେ ତାକୁ ପାଳନ କରୁଛୁ। ମୁଁ ପବିତ୍ର କୁମାର ପରିଡ଼ା, ଆଉ ମୁଁ ନିଜକୁ କେତେ ଯୋଗ୍ୟ ମନେ କରୁଛି ମୁଁ, ମାନେ ସେଇଟା ହନୁମାନଙ୍କର କୃପା, ସିଏ ମୋତେ ବାଟ କଢ଼େଇକି ଏଇଠି ଆଣିଛନ୍ତି, ନହେଲେ ତ ମୁଁ ଏ ଜାଗା ବିଷୟରେ କିଛି ଜାଣିନଥିଲି। ଆଉ ସୀତାରାମଙ୍କର ବାହାଘର ଥିଲା ମୋର ପ୍ରଥମ କାର୍ଯ୍ୟ, ଆଉ ଏଇଟା ହେଉଛି ଦ୍ୱିତୀୟ। ଏଇ ପଞ୍ଚବଟୀ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଯୋଗ ଦେଇ କର୍ତ୍ତା କର୍ତ୍ରୀ ହିସାବରେ ଆମେ ସ୍ୱାମୀ ସ୍ତ୍ରୀ ନିଜକୁ ଉପକୃତ ମନେ କରୁଛୁ। ଧନ୍ୟବାଦ। ଆଜ୍ଞା, ଆମର ତ ଭଗବାନଙ୍କର ଏମିତି ଗୁରୁଦେବଙ୍କର ନିର୍ଦ୍ଦେଶ ଯେ ଆପଣ ଯେଉଁ କାମ ବି କରୁଛନ୍ତି ଈଶ୍ୱରଙ୍କୁ ସମର୍ପଣ କରିକି କରନ୍ତୁ, ଈଶ୍ୱରଙ୍କୁ ସମର୍ପିତ କାମ କରନ୍ତୁ। ତେଣୁ ଗୃହସ୍ଥ ଜୀବନରେ ତ ନିଶ୍ଚିତ ଭାବରେ ଆମେ ଅଛୁ। ମୋର ବହୁତ ବଡ଼ ପରିବାର, ଶ୍ୱଶୁର ଶାଶୁ, ଶ୍ୱଶୁର ଏବେ ଯାଇଛନ୍ତି, ତେଣୁ ବହୁତ ବଡ଼ ପରିବାରକୁ ମୁଁ ନିଶ୍ଚୟ ବିଲଙ୍ଗ କରୁଛି। ହେଲେ ସେ ଆମକୁ ମାଧ୍ୟମ କରିଛନ୍ତି, ମାଧ୍ୟମରେ ଆସିଛନ୍ତି। ମହାପ୍ରଭୁଙ୍କର ଅଶେଷ କୃପା, ଆମେ ତାଙ୍କର ବାପା ମା ହିସାବରେ ନିଜକୁ ପରିଚିତ କରିପାରୁଛୁ। ଏଥିପାଇଁ ନିହାତି ପକ୍ଷରେ ଈଶ୍ୱରଙ୍କର ବହୁତ, ଗୁରୁଦେବଙ୍କର ଅଶେଷ କୃପା, ନହେଲେ ଏଇସବୁ ଜିନିଷ ହେଇପାରିବନି। ଆଉ ପରିବାର ଆଉ ୟା ଭିତରେ ଯେଉଁ ସାମଞ୍ଜସ୍ୟର କଥା କହିଲେ, ମୁଁ ନିଜେ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେ ଗୁରୁଦେବ କ'ଣ ଚାହୁଁଛନ୍ତି। ମାନେ ଏମିତି ନାଁଟା ଦୁଇ ଗୋଡ଼ରେ ଦେଲେ ବୁଡ଼ିଯାଏ ସମସ୍ତେ କୁହନ୍ତି, କିନ୍ତୁ ମୋ ନାଁକୁ ଗୁରୁଦେବ ମହାରାଜ ନିଜେ ଚଲାଉଛନ୍ତି, ଆଉ ମୁଁ ତା ଦେହରେ ବସିକିରି ଟିକେ ଏପଟ ସେପଟ ହେଉଛି। ଏଥିରେ ବ୍ୟସ୍ତ ଲାଗେ, କ'ଣ ଆପଣ ଚାହୁଁଛନ୍ତି, ଗୁରୁଦେବଙ୍କ ପାଖରେ ବସିକି ପଚାରେ, କିଛି ତା ପରଦିନକୁ ସବୁ ଠିକ୍ ହେଇଯାଇଥାଏ। ପୁଣି ସେଇ ଶରୀରରେ ଜୋସ୍, ସେଇ ମନରେ ଜୋସ୍, ସବୁ ବାହାରକୁ ଏମିତି କି ଡାକିଲେ କୁଆଡ଼େ ଯାଇପାରୁନୁ, କାରଣ ଶରୀର ଥକି ଯାଉଛି, ଏବେ ଦେହ ଟିକେ ଭଲ ରହୁନି। କିନ୍ତୁ ପଞ୍ଚବଟୀର କ'ଣ ସେ ଗୋଟେ ଅଲଗା ତାଙ୍କର ଇଚ୍ଛା ବୋଧେ, ଆମେ ସେମିତି ଚାଲିଛି। ନିଶ୍ଚିତ ଆମେ ଗର୍ବିତ ବି ଆଉ ଉତ୍ସାହିତର ତ କଥା ସିଏ ମନରେ ହନୁମାନ ମହାରାଜ ଭରି ଦେଉଛନ୍ତି। ଗୁରୁଦେବ କହୁଛନ୍ତି ଚାଲ ଦୌଡ଼, ମୁଁ ପଛରେ ଅଛି। ତେଣୁ ବିନା ଥକିକି ଯିବା ପାଇଁ ଇଚ୍ଛା କରୁଛି, ମାତ୍ର ଜୀବନ କେବେ ବି ତ କେବେ ଥକିବ, ଆଉ ତାଙ୍କ କାମରେ ଥକୁ ଏହା ହିଁ ଆଶା କରୁଛି, ଗୁରୁଦେବଙ୍କ ନିର୍ଦ୍ଦେଶରେ ଥକୁ ଏହା ହିଁ ଆଶା କରୁଛି। ଆକ୍ଚୁଆଲି 100 ଶଯ୍ୟା ବିଶିଷ୍ଟ ଯେଉଁଟା ହେଉଛି ଆରୋଗ୍ୟ ବିହାର, ଆମର ଜଣେ ଗୁରୁ ଭାଇ ସେ କହିଲେ ଯେ ସେ ନେଚୁରୋପାଥି କରନ୍ତି। ଆମେ ଏଇଠି ନ୍ୟାଚୁରାଲ ପରିବେଶ ବିଷୟରେ ଦେଖିଲେ, କହିଲେ କି ଅପା ଆଉ ଆମେ ଏଠି ଟିକେ ରୋଗୀ ରଖିକି ସେବା କରିବା। ମୁଁ କହିଲି ରୋଗୀ ମାନେ ଆମେ ତ ନେଚୁରୋପାଥିକୁ ନେଇକି କ୍ୟାନ୍ସର ପେସେଣ୍ଟ ଆଡ଼ମିଟ୍ କରିପାରିବାନି। ହଁ, ଲୋକଙ୍କର ସେବା ମାନେ ଏମିତି ଛୋଟ ମୋଟ ବା ଯେଉଁ ଯୋଗ ଏସବୁ ଜିନିଷକୁ ନେଇକିରି କରିପାରିବା। ଏଠି ଆଦିବାସୀ ଲୋକ ବହୁତ ମାନେ ବହୁତ ଦୁଃଖୀ ରଙ୍କି ଲୋକ ଅଛନ୍ତି, ଯେଉଁମାନେ ସରକାରୀ ବ୍ୟବସ୍ଥା ଆଉ ସରକାରୀ ସାହାଯ୍ୟରୁ ବି ମଧ୍ୟ ବଞ୍ଚିତ ହେଉଛନ୍ତି। ସରକାର ତ ବହୁତ ଦେଉଛନ୍ତି, କିନ୍ତୁ ସେମାନେ ବି କିଛି କିଛି ପାଇପାରୁନାହାନ୍ତି। ତ ଆମେ ଯଦି ତାଙ୍କୁ କିଛି କରିପାରିବା, ତାଙ୍କ ପାଇଁ ଆମେ କିଛି କରିପାରିବା, ଆମ ଜୀବନ ଯଦି ତାଙ୍କ ସେବାରେ ଲାଗିପାରିବ କମ୍ ସେ କମ୍। ତାପରେ ଗୁରୁଦେବ ମହାରାଜଙ୍କର ପ୍ରଥମ ଆଉ ଶେଷ ବାକ୍ୟ ତାଙ୍କର ଥିଲା ଯେ ତୁମେ ସେବା ହିଁ ପରମ ଧର୍ମ, ତୁମେ ସେବା କର। ମଣିଷ ହିଁ ଭିତରେ ଭଗବାନ ଅଛନ୍ତି, ଆଉ ଭଗବାନ ବିଚାରିକି ସେବା କର। ତ ଆମେ ଚେଷ୍ଟା କରୁଛୁ ସେ ସେବା କରିବା ପାଇଁ। ତାପରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଆଶୀର୍ବାଦ, ଆମ ଘରେ ଗୁରୁଦେବ ଶାଶୁଙ୍କର, ମୋ ବାପା ମାଆଙ୍କର, ସମସ୍ତଙ୍କର ବହୁତ ଆଶୀର୍ବାଦ ଅଛି, ଚାଲିଛି।